ଗଣସୁଜ୍ଞ ଜନ ଦେଇ ମନ କର୍ଣ୍ଣ ମହାମାରୀ ସମାଚାର ମାଡ଼ି ତ ଚାଲିଛି କରୋନା ଭୂତାଣୁ ସାରା ରାଜ୍ୟ ହାହାକାର। ଏ ସାରା ବିଶ୍ୱରେ ଗଣିନ କରୋନା ବହୁତ ଲୋକ ମଲେଣି। ଦେଶ ସେବାକାରୀ ବୁଦ୍ଧିଜୀବୀ ଯେତେ ହତାଶ ହୋଇଗଲେଣି। କିସ କହିବି ରେ ବାବୁ ମହାମାରୀର କାହାଣୀ। ସମ୍ବଦରେ ଯେତେ ନେତା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଜାତୀୟ ମନ୍ତ୍ରୀ ଆଜ୍ଞା ପରାମର୍ଶ କଲେ ଜାଣ। 25ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବେ ଏକ ଧାମକୁ ମାନିଲେ। ପ୍ଲେନ୍ ଏରୋପ୍ଲେନ ରେଳଗାଡ଼ି ସବୁ ଯେଉଁଠି ସେଠି ରହିଲା। କଳକାରଖାନା ଦୋକାନ ବଜାର ବନ୍ଦ ହୋଇଗଲା ଜାଣ। କିଏ କେଉଁଠାରେ କାମ ଧନ୍ଦା କରି କାଟୁଥିଲେ ଟି ଜୀବନ। ମୁଇଁ ଛାଟିଆ ଆଜ୍ଞା ଡ୍ୟୁଟି କରି ତ ହୋଇଗଲି ହଇରାଣ।